ধন্যবাদ করছি যে পার্টি আমি ঘন্টা ধরে আমি গোটে ବହୁତ ଭଲ କାମ କରୁଛୁ ରାଣୀବାବୁର ଭଲ କାମ କରୁଛୁ ଆମେ ଦେଖିପାରୁଛୁ ଲୁଲୁବାବୁ ଆମ ମ୍ୟାନେଜର ବବୁଲ ବାବୁ ଏବଂ ସେ ଯେତିକି କଷ୍ଟ କରୁଛନ୍ତି ଆମେ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ ଏ ପାର୍ଟି ଆଉ ଆଗକୁ ରହିଯାଉ ଏବଂ ରାଣୀର ପାଖରେ ଯେଉଁମାନେ ଆପଣମାନେ ଭଲ ଭାବରେ ଆଜି ବହୁତ ଭଲ ନାଟକ ସେ ଗୋଟିଏ ନାଟକରେ ଚତୁର୍ଥ ରାଣୀ ଆପଣଙ୍କର ସେ ଗୋଟିଏ ନାଟକ ରାଣୀ ଖଣ୍ଡାଙ୍କ ଖଣ୍ଡ ଆପଣମାନେ ଯଦି ଭଲ ପାଇବା ସ୍ନେହତା କରିଛନ୍ତି ଆପଣମାନେ ନାଟକକୁ ଦେଖିଛନ୍ତି ବୁଝିଛନ୍ତି ଗୋଟେ ନାରୀର ଜୀବନ କାହାଣୀ ଉପରେ ଆଧାରିତ ନାଟକ সেই নাটকରେ ଅଭିନୟ କରୁଛନ୍ତି ରାଣୀ ଖଣ୍ଡା ଆପଣମାନେ ଯେଉଁ ଭଲ ପାଇବା ଦେଇଛନ୍ତି ଯେଉଁ